କାଗଜଟି ଜଳୁଛି କି? କିନ୍ତୁ ପିଲାମାନେ ଲକ୍ଷ୍ୟ କରୁଥିବ ତମେ, ଏଟା କାଗଜଟି ଜଳୁ ନାହିଁ। ଆମେ ଏଠାରେ ଗୋଟେ କାଗଜ ନେଇଛେ, ବର୍ତ୍ତମାନ ଏ କାଗଜଟିକୁ ଜାଳିବା, ତାହେଲେ ଆମେ ନିଶ୍ଚିତ ଭାବରେ କହିବା କାଗଜଟି ଜଳିଯିବ। କାହିଁକି କାଗଜଟି ଜଳିଯିବ? ଯେହେତୁ କାଗଜଟି ତା'ର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଯିବ, ଏବଂ ପ୍ରଜ୍ୱଳନ ତାପମାତ୍ରା ପହଞ୍ଚିଲା ପରେ କାଗଜଟି ଜଳିଯିବ। ଠିକ୍ ଅଛି, ଜଣେ ଜାଳ କାଗଜକୁ, ଦେଖିବା ଜଳୁଛି କି ନାହିଁ। ବର୍ତ୍ତମାନ ଦେଖ ପିଲାମାନେ କାଗଜଟି ଜଳିବ। ସାହାଯ୍ୟରେ ଏମିତି ଏକ କାମ କରିବା କିନ୍ତୁ କାଗଜଟି ସମ୍ପୂର୍ଣ୍ଣ ଭାବରେ ଜଳିବ ନାହିଁ। ପିଲାମାନେ ଆମେ ଏଠି ଗୋଟେ ଗ୍ଲାସ୍ ନେଇଛେ, ଏବଂ ଗ୍ଲାସ୍କୁ କ'ଣ କରିବା, ଏ କାଗଜରେ ରଖିବା, କାଗଜ ଭିତରେ ରଖିଲେ। ବର୍ତ୍ତମାନ ଗ୍ଲାସ୍କୁ ଆମେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିବା। କାଗଜଟି ଜଳୁଛି କି? କିନ୍ତୁ ପିଲାମାନେ ଲକ୍ଷ୍ୟ କରୁଥିବ ତମେ, ଏଟା କାଗଜଟି ଜଳୁ ନାହିଁ। ଜଳିଲା କି କାଗଜ? ଏବଂ କାଗଜ ଜଳିଲା ନାହିଁ। ତମେ ଧ୍ୟାନସେ ଲକ୍ଷ୍ୟ କରିପାରୁଥିବ, ଏଠାରେ କଳା ଆସିଗଲା କିନ୍ତୁ କାଗଜଟି ଜଳିଲା ନାହିଁ। ଠିକ୍ ଅଛି, ବର୍ତ୍ତମାନ କାଗଜର ଅନ୍ୟ ପର୍ସନରେ ନା ନିଆଁ ଲଗାଇବା। ଏଇ ଯେଉଁ ଫାଙ୍କା ଥିବା ସ୍ଥାନରେ ଆମେ ନିଆଁ ଲଗାଇବା, ଯେଉଁ ଜାଗାରେ ଗ୍ଲାସ୍ ନାହିଁ ସେଠି ନିଆଁ ଲଗାଇବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଏବଂ ବର୍ତ୍ତମାନ ପିଲାମାନେ ଦେଖ, ଆମେ ଗ୍ଲାସ୍ରେ ନିଆଁ ଲଗାଉଛେ। ବର୍ତ୍ତମାନ ଆମେ କାଗଜରେ ନିଆଁ ଲଗାଇଲେ ଦେଖିବା କାଗଜଟି ଜଳିବାରେ ଲାଗିଛି। ଏବଂ ପିଲାମାନେ ତମେ ଏଇ ପର୍ସନରେ ଲକ୍ଷ୍ୟ କରୁଥିବ, ଯେଉଁ ଜାଗାରୁ ଗ୍ଲାସ୍ ରହିଛି ସେ ଜାଗାରେ ଜଳିବା ବନ୍ଦ ହୋଇଯାଇଛି। ଦେଖ, ଦେଖିପାରୁଛ ନା ନାହିଁ, ସେ ଜାଗାରେ ପିଲାମାନେ ଜଳିବା ବନ୍ଦ ହୋଇଛି। ଏ ପର୍ସନରେ କାଗଜ ନଥିଲା, ଗ୍ଲାସ୍ ନଥିଲା କିନ୍ତୁ ଜଳିଲା। ଏ ଜାଗାରେ ଦେଖ, ବର୍ତ୍ତମାନ ଜଳୁଛି, ଆଉ କିଛି ସମୟ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି। ଏବଂ କାଗଜଟି ଜଳି ଚାଲିଛି, ଏବଂ ପିଲାମାନେ ଆମେ ଦେଖିଲେ ଯେଉଁ ପର୍ସନରେ ଆମେ ଗ୍ଲାସ୍ ରଖିଥିଲେ ସେ ଜାଗାରେ କିନ୍ତୁ କାଗଜ ରହିଛି, ସେ ପର୍ସନରେ ପିଲାମାନେ କାଗଜରେ ନିଆଁ ଲାଗିଲା ନାହିଁ। ତେଣୁ ଅନ୍ୟ ସବୁ ସ୍ଥାନରେ ନିଆଁ ଲାଗି କାଗଜଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ତେବେ ଏ ହେଉଛି ହିଟ୍ ଟ୍ରାନ୍ସଫର୍ର କଥା। ଯେତେବେଳେ ଆମେ କାଗଜରେ ନିଆଁ ଲଗାଇଲେ ସେଥିରୁ ତାପ ଗ୍ଲାସ୍କୁ ସଞ୍ଚାରିତ ହୋଇଗଲା, ସେଥିରୁ ତାପ ଗ୍ଲାସ୍କୁ ସଞ୍ଚାରିତ ହୋଇଗଲା, ଯାହାଫଳରେ କି କାଗଜରେ ସେଠି ନିଆଁ ଲାଗିଲା ନାହିଁ, ଅଥତା ଚତୁଃପାର୍ଶ୍ୱ କାଗଜରେ ନିଆଁ ଲାଗିଗଲା। ତେଣୁ ଏ କଥାଟି ହେଉଛି ହିଟ୍ ଟ୍ରାନ୍ସଫର୍ ବା ତାପ ସଞ୍ଚାରଣ ପାଇଁ ଏହା ହେଉଛି।